କଣ ଡିଜାଇନ ହେଇକି ରହିଛି। ତାପରେ ଏବେ ଆଳୁ ଛଡ଼ା ହେଉଛି। ଏଇଟା ମସଲା ଦେଖିବ ତାର ସବୁ କଟାଇଛି। କହିବି ଅଣ୍ଡା ଭଜା ଯିବ। ଆଳୁଟା ଭଜା ଚାଲିଛି। ଏଇଟା ତ ଝରକାଟା ଖାଲି ପବନ ଦେଉଛି। କ'ଣ କରୁଛନ୍ତି? ଇଣ୍ଟରନେଟ୍ ନେଇ ଆଉ କିଛି ଆଇଟମ୍ କରିବା ଆଜି। এই পাখু আনি দেখো ଏବେ ପକେଇବା ଆମେ ଲୁଣ। ଏବେ ଦେଖନ୍ତୁ ତରକାରୀ
ଏବେ ଆସିଲା ଆମର ଗୋଟା ଏଇଟା ପକେଇଥିଲି ଏବେ ଚକୁଡ଼ିବା। ଦେଖୁ ଗୋଟେ ଆଇଟମ୍ ବନଉଛୁ